ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କ ପାଇଁ କିଛି ନୂଆ ଖବର ଆଣିଛୁ, ଯାହାକି ଆପଣମାନଙ୍କର ଜାଣିବା ନିହାତି ଦରକାର। ବନ୍ଧୁଗଣ, ବର୍ତ୍ତମାନ ସମୟରେ ବଡ଼ ଖବର ସାମ୍ନାକୁ ଆସିଛି। ଧୀରେ ଧୀରେ ଗୁରୁତର ହେଉଛନ୍ତି ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ନିଜେ କହିଥିଲେ ଉତ୍ତମ ମହାନ୍ତିଙ୍କ ପତ୍ନୀ ଅଲିଉଡ଼ ଜଗତର ସୁନାମଧନ୍ୟ ଅଭିନେତ୍ରୀ ଅପରାଜିତା ମହାନ୍ତି। ସେ ନିଜେ ସୋସିଆଲ ମିଡ଼ିଆରେ ଏକ ଭିଡ଼ିଓ ଜାରି କରି କହିଥିଲେ ଲୋକମାନଙ୍କ ଆଗରେ ସବୁ କଥା। ଆପଣମାନେ ଜାଣିଥିବେ, ଗତ କିଛି ଦିନ ତଳେ ଅଭିନେତା ବାବୁସାନ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କ ବିବାଦକୁ ନେଇ ସାରା ରାଜ୍ୟରେ ହଇଚଇ ସୃଷ୍ଟି ହୋଇଥିଲା। ଏହି ସମୟରେ ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ମିଡ଼ିଆ ପ୍ରତିନିଧିମାନେ ବାବୁସାନଙ୍କ ପ୍ରତିକ୍ରିୟା ନେବାକୁ ତାଙ୍କ ଘର ଆଗରେ ଜମି ରହିଥିଲେ। ତେବେ ଏହି ସମୟରେ ଅପରାଜିତା ନିଜ ସୋସିଆଲ ମିଡ଼ିଆରେ ଏକ ଭିଡ଼ିଓ ଜାରି କରି କହିଥିଲେ ଯେ ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନାହିଁ। ତେବେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରେ ଲାଗିଛି, କୌଣସି ମୁହୂର୍ତ୍ତରେ ବି ଆମକୁ ଆମ୍ବୁଲାନ୍ସର ଆବଶ୍ୟକ ପଡ଼ିପାରେ। ତେବେ ଏହି ଖବର ସାମ୍ନାକୁ ଆସିବା ପରେ ଚାରିଆଡ଼େ ଚର୍ଚ୍ଚାର ବିଷୟ ପାଲଟିଥିଲା। ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟକୁ ନେଇ ଲୋକମାନଙ୍କ ମଧ୍ୟରେ ଅନେକ କଳ୍ପନା ଲାଗି ରହିଥିଲା। ତେବେ ପ୍ରକୃତରେ ଉତ୍ତମ ମହାନ୍ତିଙ୍କର କ'ଣ ହୋଇଥିଲା, ଏବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କିଭଳି ଅଛି, ସେ ବିଷୟରେ ପରିବାର ପକ୍ଷରୁ କୌଣସି ବି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ହେଲେ ଯାହା ସୋସିଆଲ ମିଡ଼ିଆରେ ଚର୍ଚ୍ଚା ଚାଲିଛି କି ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଧୀରେ ଧୀରେ ବିଗୁଡ଼ୁଛି। ସୂଚନାଯୋଗ୍ୟ ଯେ 90 ଦଶକରେ ସିନେମାରେ ନିଜର ଅଭିନୟ ମାଧ୍ୟମରେ ଏକ ସ୍ୱତନ୍ତ୍ର ଛାପ ଛାଡ଼ିଥିଲେ ଉତ୍ତମ ମହାନ୍ତି। ଆଜି ବି ତାଙ୍କର ଅଭିନୟକୁ ଦର୍ଶକମାନେ ପସନ୍ଦ କରିଛନ୍ତି। ତେବେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଶୀଘ୍ର ଠିକ୍ ହୋଇଯାଉ ବୋଲି ଆମେ ସମସ୍ତେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ। ତେବେ ବନ୍ଧୁଗଣ, ଏହା ରହିଥିଲା କିଛି ଉତ୍ତମ ମହାନ୍ତିଙ୍କୁ ନେଇକି ବଡ଼ ଖବର, ଯାହାକି ଆପଣମାନେ ଜାଣିବା ନିହାତି ଦରକାର ଥିଲା।